ସମୁଦ୍ରର ମନୋରମ ଦୃଶ୍ୟ, ଆକର୍ଷଣୀୟ ବେଳାଭୂମି ଓ ମେରାଇନ୍ ଡ୍ରାଇଭ୍‌ର ସୁନ୍ଦରତା, ତା ସାଙ୍ଗକୁ ମହାନଦୀ ମୁହାଣର ଚିର ସବୁଜ ଜଙ୍ଗଲ ଯୋଗୁଁ ପାରାଦ୍ୱୀପ ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେହି ପାରାଦ୍ୱୀପରେ ରହିଛି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ନେହେରୁ ବଙ୍ଗଳା। ମହାନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ ଥିବା ନେହେରୁ ବଙ୍ଗଳା ବିଚ୍ ଲୋକଙ୍କର ପସନ୍ଦର ସ୍ଥାନ। ପାରାଦ୍ୱୀପ ବନ୍ଦର ଉଦ୍ଘାଟନ କରିବାକୁ ଆସିବା ସମୟରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ରହିଥିଲେ ଏହି ଗେଷ୍ଟ ହାଉସରେ, ଯାହାକୁ ଏବେ ଏକ ପର୍ଯ୍ୟଟନସ୍ଥଳୀରେ ପରିବର୍ତ୍ତନ କରାଯାଇଛି। ନେହେରୁ ବଙ୍ଗଳାରୁ ସକାଳର ସୂର୍ଯ୍ୟୋଦୟ ମନରେ ଭରିଥାଏ ରୋମାଞ୍ଚକର ଅନୁଭୂତି। ଏହାର ଅନ୍ୟତମ ଆକର୍ଷଣ ହେଉଛି ନେହେରୁ ବଙ୍ଗଳା ରାସ୍ତା ପାଖରେ ଥିବା ଐତିହାସିକ ରତ୍ନବଟ ଏବଂ ଦେଖିବାକୁ ମିଳେ ଏଠି ବିଭିନ୍ନ ପ୍ରକାର ଶାମୁକାର ଶଙ୍ଖ। ଆପଣ ବି ଏହି ବେଳାଭୂମିରୁ ଶାମୁକା ସଂଗ୍ରହ କରି ନିଜକୁ ଖୁନି ପିଲା ପରି ମନେ କରିପାରିବେ। ପାରାଦ୍ୱୀପ ସହରରୁ 12 କିଲୋମିଟର ଏବଂ 18 ମାଙ୍କିରୁ 7 କିଲୋମିଟର ଗଲେ ପଡ଼େ ଆପଣଙ୍କର ନେହେରୁ ବଙ୍ଗଳା ବେଳାଭୂମି। ତେବେ ଏହି ବେଳାଭୂମି ବୁଲିବା ସହିତ ଆପଣମାନେ ପାରାଦ୍ୱୀପ ବନ୍ଦର, ଶିଆଳି ବେଳାଭୂମି ତଥା ମା ସାରଳା ମନ୍ଦିର ଯାଇ ମା ସାରଳାଙ୍କୁ ଦର୍ଶନ କରିପାରିବେ।